ନିଶ୍ଚିତ ଭାବରେ କହିବା ଯେଉଁ ପ୍ରକାର ସ୍ଥିତି ଦେଖିବାକୁ ମିଳୁଛି, ଯଦି କହିବା ହାଇଦର ଖସି ଯାଇଥାଇପାରେ ତେବେ ଜଳଭାଗରେ, ମୁଁ ସିଧାସଳଖ ତାଜା ଚିତ୍ର ଦେଖାଉଛି। ଯେଉଁ ଚିତ୍ର ରହିଛି ଏଇଟା ରହିଛି ଜବୁ ଖର୍ନାସି ଜେଠି ଘାଟ, ଯେଉଁଠି ରହିଛି ସାମୁଦ୍ରିକ ତଟବର୍ତ୍ତୀ ଅଞ୍ଚଳ, ଯେଉଁଠି ରହିଛି ସିଧାସଳଖ ଆପଣ ବୋଟ୍ ଦେଖୁଛନ୍ତି। ଯେଉଁ ବୋଟ୍ ମାଧ୍ୟମରେ ଅନେକ ସମୟରେ ଆମେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ କ୍ରିମିନାଲମାନଙ୍କୁ ଦେଖାଇଥାଉ, ଯେଉଁ କ୍ରିମିନାଲମାନେ ବାସ୍ତବ କ୍ଷେତ୍ରରେ ଏହି ବୋଟ୍ ସାହାଯ୍ୟରେ ଯଦି କହିବା କାଲକାଟା ଯାଇପାରନ୍ତି କିମ୍ବା ଅନ୍ୟ ପକ୍ଷରେ ବାଂଲାଦେଶକୁ ମଧ୍ୟ ଯାଇପାରିଥାନ୍ତି। ତେବେ ଏହାର ଖାତା ଖାତିଆନ କୌଣସି ଜିନିଷ ନାହିଁ। ଯଦିଓ କହିବା ବୋଟ୍ ଗୁଡ଼ିକ ସଜାଗ ହୋଇ ଥୁଆ ହୋଇଛି, ତେବେ ଅନ୍ୟ ପକ୍ଷରେ ମୁଁ ସିଧାସଳଖ କ୍ୟାମେରା ପର୍ସନ୍କୁ କହିବି, ସେ ଦେଖେଇବେ ମେରାଇନ୍ ପୋଲିସ ବୋଟ୍ ମଧ୍ୟ ଦେଖାଉଛି। ଯଦି କହିବା ମେରାଇନ୍ ପୋଲିସ ଯେଉଁ ବୋଟ୍ ରହିଛି ସେ ବୋଟ୍ର ସଜାଗ ବର୍ତ୍ତମାନ ମେରାଇନ୍ ପୋଲିସ ନାହାନ୍ତି। ତେବେ ବାସ୍ତବ ଚିତ୍ର ଯେଉଁ ପ୍ରକାର ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ନିଶ୍ଚିତ ଭାବରେ କହିବା ଯେଉଁ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଯିଏ ରହିଛି ହାଇଦର ଖସିଯିବାର ନିଶ୍ଚିତ ଭାବେ ଗୋଟେ ସମ୍ଭାବନା ଉପୁଜୁଛି। ଯେଉଁ ସମ୍ଭାବନାକୁ ନେଇ ବର୍ତ୍ତମାନ ରାଜ୍ୟ ପୋଲିସ ତମାମ ବର୍ତ୍ତମାନ ନିଶ୍ଚିତ ଭାବେ ନିଷ୍କ୍ରିୟ ସାଜିଛି। ତ ଅନ୍ୟ ପକ୍ଷରେ ଅନେକ ବ୍ୟକ୍ତି ଅନେକ ରାଜନେତାମାନେ ଅନେକ ମତ ଦେଉଛନ୍ତି। ତେବେ ଯଦି କହିବା କ୍ରିମିନାଲ ଅନେକ ସମୟରେ ଏଇ ଯେଉଁ ବୋଟ୍ ପାଖରେ ରହିଛି, ଯେଉଁ ବୋଟ୍ ଗୁଡ଼ାର ଦେଖିବାକୁ ମିଳୁଛି, ଆପଣ ସିଧାସଳଖ ଦେଖୁଛନ୍ତି ଚିତ୍ର ରହିଛି, ଏଇଟା ରହିଛି ଜମ୍ବୁ ଖର୍ନାସି ଏବଂ ବତୀଘର, ଯେଉଁଟା ରହିଛି ବତୀଘର ଅଞ୍ଚଳରୁ ସିଧାସଳଖ ଗୋଟେ କ୍ରିମିନାଲ ସିଧାସଳଖ ବୋଟ୍ରେ ମାଛ ଧରିବା ନାଁରେ ଗାମୁଛା ତାଉଲିଆ ଏବଂ ଲୁଙ୍ଗି ପିନ୍ଧି ମଧ୍ୟ ଯାଇପାରେ, କାରଣ ଏଠି ପୋଲିସର ସଜାଗ ପଣିଆ ନାହିଁ। ଯଦି କହିବା ପୋଲିସର ଯେଉଁ ରହିଛି ଆଲର୍ଟ ପଣିଆ ନାହିଁ ବୋଲି ଗୋଟେ ପ୍ରକାର କହିବା, ନିଶ୍ଚିତ ଭାବରେ ଯେଉଁ ପ୍ରକାର ଚିତ୍ର ରହିଛି, ଯେଉଁ ଚିତ୍ରକୁ ନେଇ ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ ଏଇ ବୋଟ୍ ମାଧ୍ୟମରେ। ଯଦିଓ କହିବା କାଲକାଟା ଦୀଘା ଅଞ୍ଚଳକୁ ଜଣେ ଯାଇପାରେ କ୍ରିମିନାଲ, ଅନ୍ୟ ପକ୍ଷରେ ବାଂଲାଦେଶକୁ ଯାଇପାରେ, କୌଣସି ଜାଗାରେ ତଟରକ୍ଷୀ ବାହିନୀର କୌଣସି ସଜାଗ ନାହିଁ, ଯେଉଁଟାକି ପ୍ରକାର ଚିତ୍ର ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଏଇ କେନ୍ଦ୍ରାପଡ଼ାର ଯେଉଁ ରହିଛି ମହାକଳପଡ଼ା ଅଞ୍ଚଳ, ମହାକଳପଡ଼ା ଅଞ୍ଚଳର ଯେଉଁ ରହିଛି ଦେଖୁଛନ୍ତି ଆପଣ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଯେଉଁ ରହିଛି ବୋଟ୍ ଗୁଡ଼ିକ ରହିଛି, ଏ ବୋଟ୍ର ନିଶ୍ଚିତ ଭାବେ କହିବା ଏ ବୋଟ୍ର ଯେଉଁ ପ୍ରକାର ସ୍ଥିତି ରହିଛି, ଯଦିଓ ରାତିରେ ଏମାନେ ମାଛ ମାରିବାକୁ ଯାଉଛନ୍ତି, ଦିନରେ ମାଛ ମାରିବାକୁ ଯାଉଛନ୍ତି, ତେବେ ଅନେକ ସମୟରେ ଆମେ ମଧ୍ୟ ଦେଖେଇ ଆସିଛୁ ଅନେକ କ୍ରିମିନାଲ ଯେଉଁ ହାର୍ଡକୋର କ୍ରିମିନାଲ ମାନେ ଏଇ ବୋଟ୍ ସାହାଯ୍ୟରେ ସିଧାସଳଖ ବାଂଲାଦେଶକୁ ଯାଇପାରୁଛନ୍ତି। ତେବେ ଯଦି ପ୍ରଶ୍ନ ଉଠୁଛି, ଯଦି ହାଇଦର ବାଂଲାଦେଶକୁ ଯାଇଥାଏ ତେବେ ଏଇ ବୋଟ୍ ମାଧ୍ୟମରେ ଯାଇଥାଏ, ଏଠି କୌଣସି ପ୍ରକାର ସୁବିଧା ନାହିଁ ନା, ସିସିଟିଭି ଯେଉଁ ଅଛି ସିସିଟିଭିର ମଧ୍ୟ ଯାଞ୍ଚ ପ୍ରକ୍ରିୟା ଏଠି ନାହିଁ ବୋଲି ପ୍ରକାର କହିବା। ଯଦି କହିବା ଜମ୍ବୁ ମେରାଇନ୍ ଥାନା, ଗୋଟିଏ ମେରାଇନ୍ ଥାନା ରହିଛି, ଯେଉଁ ମେରାଇନ୍ ଥାନାର କର୍ମଚାରୀମାନେ ଆଲର୍ଟ ପଣିବା ଦେଖାଇବାର ଅଛି, ଆଲର୍ଟ ନାହାନ୍ତି, ଯାହାଫଳରେ ଅନେକ ସମୟରେ ଆମେ ମଧ୍ୟ ଦେଖେଇ ଆସିଛୁ ଅନେକ ସମୟରେ ଚୋରି ଟକ୍ଚର୍ଠୁ ଆରମ୍ଭ କରି ଅନେକ ଅନୁପ୍ରବେଶକାରୀ ମଧ୍ୟ ଏ ଅଞ୍ଚଳକୁ ଆସିଥାନ୍ତି, ଯେଉଁଟାକି ସିଧାସଳଖ ଆସିଥାନ୍ତି ଏବଂ ଯେଉଁ ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି ସେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପଲା ଏବଂ ଯେଉଁ ଘର କରି ଛୋଟ ଛୋଟ କୁଡ଼ିଆ କରି ସେମାନେ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି, ଯେଉଁମାନଙ୍କର ନା ଭୋଟର କାର୍ଡ଼ ରହିଛି, ନା ଆଧାର କାର୍ଡ଼ ରହିଛି, ନା ଅନେକ କିଛି ରହିଛି। ତେବେ ନିଶ୍ଚିତ ଭାବରେ କହିବା ଏଭଳି ସ୍ଥିତି ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାରେ ଏଇଟା ନୂଆ ନୁହେଁ, ଦୀର୍ଘ ଦିନର ଦୀର୍ଘ ବର୍ଷ ବର୍ଷ ଧର ସ୍ଥିତି ରହିଛି। ଯଦିଓ କହିବା ଏ ଚିତ୍ର ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ, ଯେଉଁ ଚିତ୍ର ରହିଛି ସମୁଦ୍ର ତଟବର୍ତ୍ତୀ ସିଧାସଳଖ, ଏଇଟା ରହିଛି ଜେଠି ଘାଟ, ଯେଉଁ ଜେଠି ଘାଟରେ ହଜାର ହଜାର ବୋଟ୍ ରହିଛି, ଯେଉଁ ନୌକା ରହିଛି, ଯେଉଁ ନୌକାରେ ସିଧାସଳଖ କ୍ରିମିନାଲ ମାନେ ଯାଇପାରୁଛନ୍ତି। ତେବେ ଏ ଯେଉଁ ସ୍ଥିତିକୁ ନେଇ ଯଦି ଆମର ପୋଲିସ କେନ୍ଦ୍ରାପଡ଼ା ପୋଲିସ ସଜାଗ ରହିଥାନ୍ତା, କିମ୍ବା କେନ୍ଦ୍ରାପଡ଼ା ପୋଲିସର ଯେଉଁ ପାରିବା ପଣିବା, କିମ୍ବା ଜମ୍ବୁ ତଟବର୍ତ୍ତୀ ଯେଉଁ ମେରାଇନ୍ ଥାନା ଯେଉଁ ରହିଛି, ମେରାଇନ୍ ଥାନାର କୌଣସି କର୍ମଚାରୀ ମଧ୍ୟ ଆଲର୍ଟ ପଣିଆ ନାହାନ୍ତି। ଯଦି କହିବା ମେରାଇନ୍ ବୋର୍ଡ ଦୁଇଟି ରହିଛି, ତେବେ ସିଧାସଳଖ ତାଜା ସ୍ଥିତିର ମୁଁ ପୁନର୍ବାର ଦେଖାଇବାକୁ ଚାହୁଁଛି, ମୁଁ କ୍ୟାମେରା ପର୍ସନ୍ କହିବି, ରିକ୍ୱେଷ୍ଟ କରିବି ସେ ଦେଖାଇବେ ଯେଉଁ ପ୍ରକାର ସ୍ଥିତି ରହିଛି, ସିଧାସଳଖ ପୁନର୍ବାର ଦେଖାଇବେ କିଭଳି ଭାବେ ସ୍ଥିତି ରହିଛି। ଏଠି ପୁରା ପରା ଗୋଟେ ପ୍ରକାର ରହିଛି, ପୁରା ଯେଉଁଟାକୁ ପୁରା ପୁରା ଇଏ କରିବେ ଗୋଟେ ପ୍ରକାର ସ୍ଥିତିକୁ ଦେଖୁଛନ୍ତି, ସିଧାସଳଖ କିଭଳି ବୋଟ୍ ମାନେ ଆଲର୍ଟ ରହିଛି। ଏ ବୋଟ୍ର କୌଣସି ଯଦିଓ କହିବା ସରକାରୀ ଖାତାରେ କେତୋଟି ବୋଟ୍ ରହିଛି, ଏ ବୋଟ୍ର ଇନ୍ସୁରାନ୍ସ ଅଛି କି ନାହିଁ, ତେବେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ଯେଉଁ ପ୍ରଶ୍ନକୁ ନେଇକରି ବର୍ତ୍ତମାନ ସାଧାରଣ ଜନତା ମଧ୍ୟ ଉଠାଇଛନ୍ତି। ଯଦିଓ କହିବା ଏଠୁ ସିଧାସଳଖ ଯଦି ହାଇଦର କଟକରୁ ଆସିଥାଏ, କଟକରୁ ଏକ ଘଣ୍ଟା କୋଡ଼ିଏ ମିନିଟ୍ ଲାଗିଥାଏ, ତେବେ ସିଧାସଳଖ ଆସିଥାଏ ମହାକଳପଡ଼ା, ମହାକଳପଡ଼ା ଅଞ୍ଚଳରୁ ସିଧାସଳଖ ସେ କଲିକତା ମଧ୍ୟ ଯାଇପାରିଥାଏ। କଲିକତା କେଉଁ ପଟେ ଯାଇଥାଏ ନା ଜଳଭାଗରେ ମଧ୍ୟ ମଛୁଆରମାନଙ୍କ ସହିତ ଯେଉଁମାନେ ମାଛ ଧରୁଛନ୍ତି ସେମାନଙ୍କ ସହିତ ନିଶ୍ଚିତ ଭାବରେ ଯିବାର ଗୋଟେ ପ୍ରକାର ରହିଛି, ସମ୍ଭାବନା ରହିଛି। ତେବେ ଅନେକ ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ କି ହାଇଦର ଏଇପଟ ଦେଇ ଯାଉଥିବ, ତେବେ ଦେଖୁଛନ୍ତି କିଭଳି ଭାବେ ସ୍ଥିତି ରହିଛି। ଛୋଟ ଛୋଟ ଡଙ୍ଗା ସାହାଯ୍ୟରେ ମଧ୍ୟ ଯେଉଁ ରହିଛି ମେସିନ୍ ଲାଗିଛି, ଯେଉଁ ମେସିନ୍ର ସ୍ପିଡ଼୍ରେ ମଧ୍ୟ ଜଣେ ଅଜ୍ଞାତ ଅପରାଧୀ ମଧ୍ୟ ଯାଇପାରିବ ବୋଲି ଗୋଟେ ପ୍ରକାର ଚିତ୍ର ମୁଁ ବି ଆପଣଙ୍କୁ ଦେଖାଉଛୁ, କିଭଳି ଭାବେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ରହିଛି କେନ୍ଦ୍ରାପଡ଼ା ଅଞ୍ଚଳରେ, ଏଇଟା ଜେଠି ଘାଟ ରହିଛି, ଯେଉଁ
ଜେଠିଘାଟ ରହିଛି ଜମ୍ମୁ କିମ୍ବା ଖର୍ନାସୀ ଖର୍ନାସୀ ଅଞ୍ଚଳର ଯେଉଁ ସ୍ଥିତି ରହିଛି ସିଧାସଳଖ ନା ଏଠି ସି ସି କ୍ୟାମେରା ରହିଛି ନା ଅପରାଧୀମାନଙ୍କର ଆଡ଼ା ଜଳିଛି ଜମିଛି ଯଦିଓ କହିବା ଅନେକ ଅନେକ କିଛି କିଛି ବର୍ଷ ତଳେ ମଧ୍ୟ ଟିଟୋ ଏଠୁ ଖସି ଯାଇଥିଲା ଯେତେବେଳେ କହିବା ଟିଟୋ ମଧ୍ୟ ଖସି ଯାଇଥିଲା ଅନ୍ୟପକ୍ଷରେ ହାଇଦର ମଧ୍ୟ ବାରମ୍ବାର ଏଇ ନଦୀଘାଟ ଦେଇକି ଯାଇଛି ଅନେକ କ୍ରିମିନାଲ୍ ଏଠୁ ଯାଇଛନ୍ତି ତେବେ କହିବା ଯେତେବେଳେ ପୋଲିସ ରାସ୍ତା ଉପରେ ରୋଡ଼ ଜାମ୍ରେ ବଜାରରେ ଡାକାବନ୍ଦୀ କରୁଛି ସେହି ସମୟରେ କୌଣସି କୌଣସି ଚତୁରତା ସହ ନିଶ୍ଚିତ ଭାବେ କ୍ରିମିନାଲ୍ ଖସି ଯାଉଛି ଏହି ଅଞ୍ଚଳ ଦେଇକରି ତେବେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ ଦେଖୁଛନ୍ତି କିଭଳି ଭାବେ ଗୋଟେ ସ୍ପିଡ଼ ବୋଟ୍ ଗୋଟେ ଛୋଟିଆ ଡଙ୍ଗାରେ କିଭଳି ଭାବେ ମେସିନ୍ ଲାଗି ଯେଉଁ ମେସିନ୍ଟା ଯଦି ଚାହିଁବ ଦ୍ରୁତ ଗତିରେ ମଧ୍ୟ ଯାଇପାରିବ ଯଦି ରାତି ସମୟରେ ହାଇଦର ଏଇପଟେ ଯାଇଥାଏ ତେବେ ନିଶ୍ଚିତ ଭାବେ ତାକୁ ବାଂଲାଦେଶକୁ ଯିବା ପାଇଁ 4-5 ଘଣ୍ଟା ଲାଗିଥିବ ଯଦିଓ କହିବା 4-5 ଘଣ୍ଟା ଲାଗିଥିବ ସେଠି ତେବେ ତଟରକ୍ଷୀ ବାହିନୀ ସଜାଗ ପଣିଆ ନଥିବ କିମ୍ବା ଆପଣଙ୍କର ଦେଖିବାକୁ ଯଦି କହିବା ଯଦି କହିବା କଟକ ଭୁବନେଶ୍ୱର ନାକାବନ୍ଦୀ ହେଲା କେନ୍ଦ୍ରାପଡ଼ା ଯାଜପୁରରେ ନାକାବନ୍ଦୀ ହେଲା ତେବେ ହାଇଦର ତ ଆରାମସେ ଯାଇପାରିବ ଯଦିଓ କହିବା ଏ ଯେଉଁ ଅଞ୍ଚଳର ଯେଉଁ ସ୍ଥିତି ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ ଏ ସ୍ଥିତି ରହିଛି ଗୋଟେ ପ୍ରକାର ସ୍ଥିତି ଯେଉଁଟାକି ଜମ୍ମୁ ଖର୍ନାସୀ ଜେଠିଘାଟ ରହିଛି ହଜାର ହଜାର ସଂଖ୍ୟାରେ ବୋଟ୍ ରହିଛି ମାଛଧରା ବୋଟ୍ ରହିଛି ଯେଉଁ ମାଛଧରା ବୋଟ୍ରେ ସିଧାସଳଖ କ୍ରିମିନାଲ୍ ବାହାର ଦେଶକୁ ବାହାର ରାଜ୍ୟକୁ ମଧ୍ୟ ଯାଇପାରୁଛି ନୂଆକଳ୍ପଡ଼ା ଜେଠିଘାଟରୁ ପ୍ରଭାତ ଲେଖା ଅର୍ଗସ ନ୍ୟୁଜ୍